ଗରିବଙ୍କୁ ସାହା କିଏ, ଫେଲ୍ ମାରିଛି ସରକାରୀ ଯୋଜନା, କାହା ମୁଣ୍ଡରେ ନାହିଁ ଆବାସ ତ କିଏ ବାପା ମା ଛୁଣ୍ଡ, ଖୋଜୁଛି ସାହାରା, ନା ରହିବାକୁ ପକ୍କା ଘର ଖଣ୍ଡିଏ ଅଛି, ନା ମିଳୁଛି ବିଧବା ଭତ୍ତା। ଜେମାଙ୍କ ପାଇଁ ଯେପରି ଆଖି ବୁଝିଦେଇଛି ପ୍ରଶାସନ, ସ୍ୱାମୀ ଚାଲିଗଲା ପରେ ପାଞ୍ଚ ଝିଅଙ୍କ ବୋଝ ଏକୁଟିଆ ମା ଉପରେ, ସେମାନଙ୍କ ପାଠପଢ଼ାଠୁ ଆରମ୍ଭ କରି ପରିବାର ଚଳାଇବା ଏବେ କାଠିକର ହୋଇପଡ଼ୁଛି। ଟିଟିଲାଗଡ଼ ବ୍ଲକ ବଛାଜୁଜା ଗାଁରେ ରୁହନ୍ତି ଜେମା ଖର୍ସେଲ। ଅବସ୍ଥା ଦେଖିଲେ ଆପଣଙ୍କୁ ବି ଦୁଃଖ ଲାଗିବ। ମୁଣ୍ଡ ଉପରେ କିଛିଟା ବାଉଁଶ ପାତିଆ, ଦିନରେ ଆଲୁଅ, ରାତିରେ ଜହ୍ନ ଦିଶୁଛି, ଆଉ ବର୍ଷା ହେଲେ ତ କଥା ସରିଲା। ବଖରାଏ ମାଟି ଘରେ ମାଡ଼ି ଜାକି ହୋଇ ଜୀବନ ବିତାଉଛନ୍ତି ଛୁଆଙ୍କୁ ଧରି। କହନେ ଆଜ୍ଞା, ଖୁବ୍ ତକଲିଫରେ ଚଲୁଛୁ, କାଁ କରିବ, ମାଙ୍ଗି ଟାକି କରି ଖାଉଛୁ, କେତେବେଳେ କାହାକେ ଚୁଲା ଗୋଟେ ଗିଦେ ମାଗିଲେ ବି ପହଁରେ ରାନ୍ଧୁ ଛୁଆର ଖାଉଛୁ, ଆମେ ତ କିଛି ସୁବିଧା ନାହିଁ, ନିହାତି ଗରିବ ଲୋକ। ସରକାରୀ ଯୋଜନା କ'ଣ କ'ଣ ପାଇଛୁ? ନାଇଁ ଆଜ୍ଞା, ଆମେ କିଛି ନାଇଁ ପାଇବାର ସରକାରୀ ଯୋଜନା, ନାଇଁ ବିଦ୍ୟୁତ ସେବା, ନାଇଁ ଆଜ୍ଞା କିଛି ବି ନାଇଁ ପାଇବାର। ହଏ ଆଉ ଏ ପଞ୍ଚାୟତରୁ ଚାଉଳ ଦଲ ପାଇଛୁ? ହଁ, ଚାଉଳ ଚୁଲା ପାଇଛୁ ଆଜ୍ଞା, ଛୋଟ ଛୁଆ ନାଇଁ ପାଇବାର। ଅବନ୍ତୀ ଖର୍ଚ୍ଚ ବୋଲେ ମୋର କକା ହେ ବର୍ଷେ ହେଲାନ ଖରାପ ହେଇକରି, ବୋଲେ ସେମାନେ ବହୁତ ଦୂରରେ ଚଲୁଛନ୍, ତାଙ୍କ ଲାଇଟ୍ ଫାଇଟ୍ କିଛି ନାଇଁନ, ଆର୍ ଫେର୍ ସେ ଭୁଇ କରି ଚଲୁଛନ୍, ଆର୍ କିଛି ବି ତ ନାଇଁ ମିଲ୍ବାର୍ କି କିଛି ନାଇଁ। ସେମାନେ ଯେନ୍ତା ଏନ୍ତା କରି ଇଆଡ଼ ସିଆଡ଼ ହେଇକରି ସେ ଛୁଆ ଗୋଟେ ବି ବେମାର ପଡ଼ିଛେ, ସେଟାକେ ବି ଯତ୍ନ ଅଛନ୍, ଇଆଡ଼ ବି ନେଇକି ସେବାଡ଼ ବି ନେଇ ହେଇପାର୍ବାର ସେମାନେ, ଆର୍ କାଣା କହିବି ହେଟା ଖାନେ। ଏ ତ ଦେଖିଲେ ଜେମାଙ୍କ ଅବସ୍ଥା। ଏବେ ଉଦୟପୁର ଗାଁର ଏଇ ଛଅ ଅନାଥ ଛୁଆଙ୍କୁ ଦେଖନ୍ତୁ, ଏଇ ବୟସରେ ବାପା ମା ଉଭୟଙ୍କୁ ହରାଇଛନ୍ତି। ଏମିତି ଏକ ଛୋଟ ପିଲା ହେଉଛି ମମତା ଦୁର୍ଗା। ମା ବାପା ଦାଦନ ଖଟିବାକୁ ଯାଇ ଆଉ ଫେରିଲେ ନାହିଁ, ବାହାର ରାଜ୍ୟରେ ବାପା ମାଆଙ୍କ ମୃତ୍ୟୁ ହେଲା, ଟଙ୍କା ଅଭାବରୁ ଶବ ଫେରିପାରିଲା ନାହିଁ, ଶେଷ ଥର ଛୁଆଟି ବାପା ମାଆଙ୍କୁ ଦେଖି ବି ପାରିଲା ନାହିଁ। ଏବେ ଗାଁରେ ଏକୁଟିଆ ରହୁଛି ପିଲାଟି। ଠିକ୍ ସେହିପରି କ୍ରିଷ୍ଣା ନାଗ ଏବଂ କିଶନ କୁମ୍ଭାରର ଅବସ୍ଥା। ଏମାନଙ୍କ ବ୍ୟତୀତ ଗାଁର ଲକ୍ଷ୍ମୀ କୁମ୍ଭାର, ଭୋଦେବ ନାୟକ ଓ ଖଞ୍ଜନା ନାୟକଙ୍କ ଅବସ୍ଥା ବି ଠିକ୍ ଏକା। ସେହିପରି ଉଦୟପୁର ଗାଁର ହେମଲତା କୁମ୍ଭାର, ନୀଳାଦ୍ରି କୁମ୍ଭାର, କିରଣ ଯାଦବ ନିଜ ସ୍ୱାମୀଙ୍କୁ ହରାଇ କୁନି କୁନି ପିଲାମାନଙ୍କ ସହ ଅତି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ହେଲେ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଯୋଜନାରେ ସାମିଲ କରାଯାଇନାହିଁ। ସେପଟେ ଏହି ଅସହାୟଙ୍କ ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଜିଲ୍ଲା ପରିଷଦ ମେମ୍ବର। ଯେନ୍ମାନଙ୍କେ କି ସୁବିଧା ଦେବାର କଥା, ଯାହାକି ପରିବାରର ତାମାନେ କେହି ନାହିଁ, ସେ ଛୁଆପିଲାର ଲାଗି ତାମାନେ ଭବିଷ୍ୟତ ଲାଗି ତାଙ୍କର ଯଦି ଉଜ୍ଜଳ କରିବାର ଲାଗି ଯଦି ଚାହୁଁଛନ୍ ବୋଲେ ସେସବୁ ତାମାନେ କରୁନ୍। ଆଉ ସେ ଯେନ୍ ଗରିବ ଛୁଆଗୁଡ଼ାକ ଅଛନ୍, ଅନାଥ ଛୁଆଗୁଡ଼ାକ ଅଛନ୍, ସେମାନଙ୍କର ଭବିଷ୍ୟତ କେମିତିକରି ତାମାନେ ଉଜ୍ଜଳ ହେବା, ଆଉ ସେମାନେ ଆଗ୍କେ କେମିତିକରି ବଢ଼ି ପାରିବେ, ସେସବୁ ଲାଗି ଇ ଯେନ୍ ଯୋଜନାଗୁଡ଼ାକ କରିଛନ୍ ଗଭର୍ଣ୍ଣମେଣ୍ଟ, ସେ ଯୋଜନାଟା ଲାଗୁ ହଉ। ଯଦି ସିଏ ଭାବୁଛନ୍ ଯେ ଆମେ ଖାଲି କରୋନାରେ ମରେ କର୍ମୁ, ସିଏ ଯଦି ଅଲଗା ଡିଜିଜ୍ରେ ମଲେ ନେଇ କରୁ, ଅଲଗା ଡିଜିଜ୍ ନେଇ ଶିଖେ, ସେ ଅନାଥ ଅନାଥ ନେଇ ଶିଖେ, ତ ତାର ପରିବାରକେ ସେ କେନ୍ତାର ଚଲାବା? ଏଥିର୍ଲାଗି ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ ଇମାନକେ ବି ସେନ ଅନ୍ତର୍ଭୁକ୍ତ, ଏଇ ଆଶୀର୍ବାଦ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ପକ୍କା ଘରଠୁ ଆରମ୍ଭ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଧବା ଭତ୍ତା, ଏସବୁର ସୁବିଧା କରିଛନ୍ତି ରାଜ୍ୟ ସରକାର। ହେଲେ ପ୍ରଶ୍ନ ଉଠେ, କାହା ପାଇଁ ଏସବୁ? ଯିଏ ଦୁଃଖୀ ଅସହାୟ ସେମାନେ ତ ଏହାର ଲାଭ ପାଉନାହାନ୍ତି, ତାହେଲେ ଏପରି ଯୋଜନା ଥାଇବେ କ'ଣ ଲାଭ? ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।